ବାହାଘର ପରେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ପ୍ରଥମ ଥର ପାଇଁ ମନ୍ଦିର ଆସିଛ, କେମିତି ଲାଗୁଛି ଆଉ କ'ଣ ଠାକୁରଙ୍କୁ ମାଗିଲ କୁହ? ଆକ୍ଚୁଆଲି ମୁଁ ତାଙ୍କ ପାଇଁ ମନ୍ଦିର ଆସିଛି, ତାଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି, ସେ କହିବେ କ'ଣ ପ୍ରୋବ୍ଲେମ୍, ମୋତେ ଟିକେ କହିବାକୁ ଲାଜ ଲାଗୁଛି। ତମେ କିଳାଟା ମୋ ଆଡ଼କୁ ବଢ଼େଇଦେଲ ନା, ମୋତେ ବି ଲାଜ ଲାଗୁଛି, ତମେ କୁହ। ଦୟାକରି କୁହନ୍ତୁ ମ୍ୟାଡ଼ାମ୍, ସାର୍ଙ୍କର କ'ଣ ପ୍ରୋବ୍ଲେମ୍? ତମେ ମିଡ଼ିଆ ବାଲା ମାନେ ନ ଶୁଣିଲା ପର୍ଯ୍ୟନ୍ତ ତମ ଭାତ ହଜମ ହେବନି। ହଉ ତାହେଲେ କହୁଛି ଶୁଣ। ସିଏ ଏବେ ବି ବିଛଣାରେ ମୁତୁଛନ୍ତି, ଆଉ କନ୍ଥା କମଳ ସବୁ ମୂର୍ତ୍ତିକି ଓଦା କରୁଛନ୍ତି, ଯାହାଫଳରେ ମୋତେ ସବୁ ଧୋଇକି ସଫା କରିବାକୁ ପଡ଼ୁଛି। କେବେଠୁ ସେ ଏମିତି ବିଛଣାରେ ମୁତିବା ଆରମ୍ଭ କରିଛନ୍ତି? अरे कहना क्या चाहते हो? रुको जरा सबर करो। से केबेठु एक्चुअली से केबेटा आम एबे पर्यंत भी जानी ना केबेठु किंतु हाँ आपण मान जीवन में बोधे सेमती ही हेतिबो। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ମୋର ବିଛଣାରେ ମୁତିବାଟା ବନ୍ଦ ହେଇଯାଉ। ଏଇ ବିଛଣାରେ ମୁତିବା ପାଇଁ ପ୍ରଥମ ମାଇପଟା ଛାଡ଼ିକି ଗଲା, ଆଉ ସେକେଣ୍ଡ ମାଇପଟା ଯେମିତି ଛାଡ଼ିକି ମୋତେ ନ ଯାଉ। ଏଇ ବିଛଣାରେ ମୁତିବା ପାଇଁ ମୋତେ ବହୁତ ହଟହଟା ହେବାକୁ ପଡ଼ିଲାଣି। ଗାଁ ସାରା ଲୋକ, ଗାଁ ଲୋକ, ବନ୍ଧୁବାନ୍ଧବ ସମସ୍ତେ ମୋତେ କନ୍ଥା ମୁତୁରା ଡାକୁଛନ୍ତି। ମୁଁ ଏକା ବିଛଣାରେ ମୁତୁନି, ସିଏ ବି ବିଛଣାରେ ମୁତୁଛନ୍ତି। ଆକ୍ଚୁଆଲି ମୁଁ ବେଳେ ବେଳେ ମୁତି ପକାଏ, ସବୁବେଳେ ନୁହଁ, କିନ୍ତୁ ଜଣେ ପଡ଼ିଶା ଘର ଆଣ୍ଟି କହିଲେ କି ତାଙ୍କୁ ଡଙ୍ଗା ପାଣି ପିଆଇ ଦିଅ, ସେ ଆଉ ବିଛଣାରେ ମୁତିବେ ନାହିଁ। ଡଙ୍ଗା ପାଣି ପିଇଲା ପରେ ବାବୁ ଡେଲି ଅଧିକ ମୁତିକି ଡଙ୍ଗା ଭସାଇଲେ ବିଛଣାରେ। ସେ ଯାହା ବି ହଉ, ସିଏ ମୁତନ୍ତୁ କି ମୁଁ, କିନ୍ତୁ ଧୋଇବାକୁ ତ ମୋତେ ପଡ଼ୁଛି ନା। ସେଥିପାଇଁ ମନ୍ଦିର ଆସିଥିଲି, ଆଉ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ତାଙ୍କ ମୁତିବାଟା ବନ୍ଦ କରିଦିଅ। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ ଜୀବନ ସାରା ଏମିତି ମୁତ କନ୍ଥା ଧୋଇବେ? ହଁ ଧୋଇବି, ଯେତେ ବି କଷ୍ଟ ପଡ଼ୁ ତାଙ୍କ ପାଇଁ ଯାହା ବି କରିବାକୁ ପଡ଼ିବ ସବୁ କରିବି। ଭଗବାନଙ୍କୁ ଡାକୁଛି, ଭଗବାନ ପାଖକୁ ତାଙ୍କୁ ନେଇକି ଆସିଛି, ମୁତିବାଟା ତାଙ୍କର ବନ୍ଦ ହେଇଯାଉ, ଆଉ ଭଗବାନ ପଛ ମାଗିନାଟା ଫେରିକି ଆଉ ନ ଆସୁ।